ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଆଜି ଆଉ ଏକ ଷ୍ଟୋରି ଶୁଣିବା। ଗୋଟିଏ ନୌକାରେ 30ରୁ 40 ଜଣ ବ୍ୟକ୍ତି ନଦୀ ପାର ହେଉଥାନ୍ତି। ନଦୀ ପାର ହେବାର କାର୍ଯ୍ୟକ୍ରମ 10ରୁ 5 ମିନିଟ୍ ହେଇଛି କି ନାହିଁ, ହଠାତ୍ ଜୋରରେ ବର୍ଷା ମେଘ ପବନ ଆସିବାରେ ଲାଗିଲା ଏବଂ ଘଡ଼ଘଡ଼ି ବିଜୁଳି ସେଇ ନୌକା ଚାରିପଟେ ମାରୁଥାଏ, କିନ୍ତୁ ସେ ନୌକା ଉପରେ କେବେ ମଧ୍ୟ ବିଜୁଳି ପଡୁନଥିଲା। ଏହା ଦେଖି ନୌକା ଚାଳକ ଜଣକ କହିଲେ ଯେ ନିଶ୍ଚିତ ଭାବେ କେହି ଜଣେ ପାପୀ ବ୍ୟକ୍ତି ଏହି ନୌକାରେ ବସିଛି, ସେଥିପାଇଁ ଏପରି ଭାବେ ଅମଙ୍ଗଳ ହେଉଛି। ଏହା ଶୁଣି ନୌକାରେ ବସିଥିବା ଲୋକମାନେ ନିଜ ଭିତରେ ବିଚାର କଲେ ଯେ କିଏ ସେ ପାପୀ ବ୍ୟକ୍ତି, ତାକୁ ଖୋଜ। ନୌକାର ପଛ ଭାଗରେ ଗୋଟିଏ 70ରୁ 80 ବର୍ଷୀୟ ବୃଦ୍ଧା ଜଣେ ମନ ଦୁଃଖରେ ବସିଥାନ୍ତି। ଛିରା ଗାମୁଛା ଖଣ୍ଡେ ପିନ୍ଧିଥାନ୍ତି। ଲୋକମାନେ ଭାବିଲେ ନିଶ୍ଚିତ ଭାବେ ଏହି ସେହି ପାପୀ ବ୍ୟକ୍ତି। ତାକୁ ଜୋର ଜବରଦସ୍ତି ବାହାର କରିଦେଲେ ନୌକାରୁ ଏବଂ ନୌକା ପୁଣି ଚାଲିଲା ତାର ଗନ୍ତବ୍ୟ ସ୍ଥଳକୁ। କିଛି ଦୂର ଯାଇଛି କି ନାହିଁ, ଜୋରରେ ଏକ ଘଡ଼ଘଡ଼ି ଏବଂ ବିଜୁଳି ସହ ସେ ନୌକାଟି ଜଳିଗଲା ଏବଂ ସେଥିରେ ଥିବା ସମସ୍ତ ବ୍ୟକ୍ତି ପାଣିରେ ବୁଡ଼ିଗଲେ। ଦର୍ଶକ ବନ୍ଧୁ, କେବେ ମଧ୍ୟ ବାହାରୁ ଦେଖି ଭିତରକୁ ଚିହ୍ନି ହୁଏ ନାହିଁ। ସେଇ ନୌକାଟି ବଞ୍ଚିଥିଲା କେବଳ ସେଇ ବୃଦ୍ଧାଙ୍କ ପାଇଁ, କାହିଁକି ସେ ପାପୀ ନଥିଲେ, ପାପୀ ଥିଲେ ନୌକାରେ ଥିବା ଅନ୍ୟ ସମସ୍ତ ଲୋକ। ଦର୍ଶକ ବନ୍ଧୁ, କେବେ ମଧ୍ୟ କାହାକୁ ଦୋଷ ଦେବା ଠିକ୍ ନୁହଁ। ପ୍ରଥମେ ନିଜ ଭିତରେ ଦେଖନ୍ତୁ କଣଟା କମି ରହିଛି। କିଛି କଥା ଆମର ବିଚାର ଆପଣ ମନା କର।